ଓଡ଼ିଶା ମାଟିରୁ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ମୁଁ ରାଜକୁମାର ଓଝା। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ମୁଁ ଆଜି ଯେଉଁ କଥା କହିବି, ଆପଣଙ୍କ ସହିତ ସେୟା ଘଟି ସାରିଛି କି ଘଟି ନାହିଁ ମୁଁ ଜାଣିନି। କିନ୍ତୁ ଯଦି ବି ନ ଘଟିଥିବ, ତ ଆଗକୁ ନିଶ୍ଚିତ ଭାବରେ ସଜାଗ ହେଇଯିବେ। ମୋ ସହିତ ଯାହା ଯାହା ଘଟିଛି, ମାନେ ମୁଁ ସେଇ ରିଏଲ୍ ଲାଇଫ୍ ଉପରେ, ରିଏଲ୍ ଲାଇଫ୍ ଷ୍ଟୋରି କିଛି କିଛି କହିବାକୁ ଯାଉଛି। ତ ବର୍ତ୍ତମାନ ବି ଗୋଟେ କଥା କହୁଛି। ତ ଆପଣମାନେ ଲକ୍ଷ୍ୟ କରିଥିବେ, କେବେ କେବେ ଆପଣଙ୍କର ଅତି କ୍ଲୋଜ୍ ମେମ୍ବର୍ସ, ମାନେ ସାଙ୍ଗସାଥି କେହି ବି ଜଣେ ଆପଣଙ୍କ ପାଖାପାଖି ରୁହେ, ତ ସିଏ ହଠାତ୍ କିନା ଆପଣ ବସିଛନ୍ତି, ଗୋଟେ ଜାଗାରେ ଉପସ୍ଥିତ ଅଛନ୍ତି, ଆପଣଙ୍କ ପାଖରେ 5-10 ଜଣ ଲୋକ ଅଛନ୍ତି, ସିଏ 5 ଜଣଙ୍କ ସାମ୍ନାରେ ଆପଣଙ୍କ ନାଁରେ ପ୍ରଶଂସା କରୁଛି। ଶୁଣିବେ, ଆପଣ ଅଛନ୍ତି, ଆପଣଙ୍କ ସାମ୍ନାରେ 5 ଜଣଙ୍କୁ ସିଏ ଆପଣଙ୍କ ନାଁରେ ପ୍ରଶଂସା କରୁଥିବ। ତ ସେ ପ୍ରଶଂସାକୁ କେବେ ବି ହେଲେ ଶୁଣିକି ଭାବିଦେବେନି କି ଇଏ ମତେ ଏତେ ସାରା ଭଲ ପାଉଛି, ସେଥିପାଇଁ ମୋ ନାଁରେ ପ୍ରଶଂସା କରୁଛି। ସେଟା ପୁରା ଭୁଲ ଥାଏ। 99% ମୁଁ ପ୍ରୁଫ୍ ପାଇଛି, ସେଟା ଭୁଲ ଥାଏ। ତ ସେମାନେ ନିଶ୍ଚିତ ଭାବରେ ଚାହାନ୍ତି ଆପଣଙ୍କ କତିରୁ କୌଣସି ନା କୌଣସି ଗୋଟେ ସ୍ୱାର୍ଥ ହାସଲ କରିବା ପାଇଁ। ତ ସେଇ ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ସେ ଭଲ ହେବା ପାଇଁ ଟ୍ରାଏ କରନ୍ତି। ତ ସେଥିପାଇଁ ସିଏ 5 ଜଣଙ୍କ ଆଗରେ ଆପଣଙ୍କ ପ୍ରଶଂସା କରନ୍ତି। କିନ୍ତୁ ସେ ଲୋକ ଯଦି ଇଜିଲି ଆପଣ ବିଲିଭ୍ କରିଦେଉଛନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ଧରଣର ଆପଣଙ୍କୁ ଧୋକା ଦେବାଟା ସିଓର। ମୋ ସହିତ ସେମିତି ଘଟିଛି। ମୁଁ ଧୋକା ସେମିତି ମୋ ସହିତ ଜଣେ କେହି ଧୋକା କରିଛି, କିନ୍ତୁ ମତେ କିଛି ଫରକ ପଡ଼ିଲାନି। ଫିର୍ ବି କାହିଁକିନା ପଡ଼ି ଯାଇଥାନ୍ତା, ଯଦି ମୁଁ ଟିକେ ଲେଟ୍ କରିଦେଇଥାନ୍ତି ବୁଝିବାର, ତାହେଲେ ନିଶ୍ଚିତ ଭାବରେ ମାନେ ଫରକ ପଡ଼ିଥାନ୍ତା। ତ ଆପଣମାନେ ଏଇ ଜିନିଷକୁ ସଜାଗ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।